ବୋଉ ଚାଲୁ ମତେ ଖାଇବା ପାଇଁ ଦେ ମତେ ଭୋକ ଜୋର ହେଲାଣି ଚାଲ ଚାଲ ଆଇଲୁ ଆଇଲୁ ମତେ ଖାଇବା ପାଇଁ ଦେ ବୋଉ ଆସିଗଲା ତ ରୋଜଗାରିଆ ପୁଅ ଯା ବାଡିରୁ ବାବୁ ଗେମ୍ଫିକିନି ଅଫିସ କି ଯିବେ କାମ ଧନ୍ଦା ତ କିଛି ନାହିଁ ଖାଲି ଦିନମାନ ଗେମ୍ଫିକିନି ପେଟେ ପେଟେ ବୁଲୁଛି ଏମିତିକା ପୁଅ ରହିବା ଯା ନ ରହିବା ସେଇ ପୁଣି ଏମିତି କହୁଛୁ ଏତେ କଣ ଇଏ କରିଦିଆ ହେଇଛି କହିବ ଛାଡେ ବୋଉ ଛାଡେ ସେ ଯାହା କହୁଛି ଠିକ କହୁଛି ଥାଉ ମୁଁ ଖାଇବିନି ମୋ କଥାରେ ମୋ ପେଟ ବୁଲିଗଲା ମୁଁ ଯାଉଛି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ କାହାର ନଜର ଲାଗିବା ଏମିତିକା ପୁଅ ରହିବା ଯା ନ ରହିବା ସେଇ କଳା କାହ୍ନୁ ମୁଁ ତୋର ତୁ ଯୋ ସଦା ପରିମା ସାନ ବୋଉଟା ଚାକରି କରିକି ଖାଇବା କାଢି ମତେ ଦୁନିଆରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି ଯଦି ତୁମ ପାଖରେ ମା ରହେ ନା ସବୁ ଦୁଃଖ କଷ୍ଟ ପଛେ ସେଇ ମା ପାଇଁ ଭିଡ଼ିଓଟି ଲାଇକ୍ କର।